ଦେଖନ୍ତୁ ଆଜି ଆମେ ଭେଜିଟେବଲ୍ ଏକ ଖେଚୁଡ଼ି ବନେଇବା। ତା ପାଇଁ ମୁଁ ଏଇ ସାମଗ୍ରୀ ସବୁ ନେଇଛି। ଦେଖନ୍ତୁ ବର୍ତ୍ତମାନ କଡ଼େଇରେ ତେଲ ଦେଇ ଗୋଟା ମସଲା ଦେଇ ବର୍ତ୍ତମାନ ଏହା ପରିବାକୁ ସବୁ ଆମେ ଟିକେ ଫ୍ରାଏ କରି ନେବା। ଦେଖନ୍ତୁ ଏବେ ଆଳୁ ଆମର ଟିକେ ଲାଲ ହେଇସାରିଲାଣି। ତାପରେ ଗାଜର ଆଉ ଛୁଇଁକି ଆମେ ପକେଇ ଟିକେ ଫ୍ରାଏ କରି ନେବା ଭଲ ଭାବେ। ତାପରେ ଆମେ ଧୋଇକି ରଖିଥିବା ଅରୁଆ ଚାଉଳକୁ ତା ଦେହରେ ପକାଇବା। ଦେଖନ୍ତୁ ତାକୁ ଟିକେ ଆମେ ଫ୍ରାଏ ତା ଦେହରେ ଟିକେ ମିଶେଇ ଦେବା। ତାପରେ ଧୋଇକି ରଖିଥିବା ମୁଗ ଯାଇକି ଟିକେ ତାପରେ ଆମେ ଢାଳି ଦେଇ ତାକୁ ଭଲ ଭାବେ ମିକ୍ସ କରି ନେବା। ମିକ୍ସ କରି ତାପରେ ଦେଖନ୍ତୁ ଆମେ ଟିକେ ଏତେ ସୁନ୍ଦର ଲାଗୁଛି ଆମ ଖେଚୁଡ଼ି। ଦେଖନ୍ତୁ ତାପରେ ଆମେ ତାକୁ ପାଣି ଟିକେ ଦେବା, ଯାହାଦ୍ୱାରା କି ଚାଉଳ ଡାଲି ସେସବୁ ଭଲ ଭାବରେ ସିଝିବ। ତାପରେ ବର୍ତ୍ତମାନ ମୁଁ ବୋଧେ ରାଇସ୍ କୁକରକୁ ଢାଳି ଦେଇକି ବସେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆମର ଖେଚୁଡ଼ି। ଏବେ ଦେଖନ୍ତୁ ଆମର ହେଇଗଲା। ଏବେ ଆ ଦେହରେ ଆମେ ଟିକେ ଗୁଆ ଘିଅ ପକେଇବା। ଦେଖନ୍ତୁ ତାପରେ ଆମେ କିଛି ଆ ଦେହରେ ଧନିଆ ପତ୍ର ଦେବା। ଦେଖନ୍ତୁ ତାର ଫ୍ଲେଭର୍ ବହୁତ ବଢ଼ିଆ ଆସୁଛି। ଆପଣ ଯେମିତି ବନେଇକି ଖାଆନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କମେଣ୍ଟ ସେୟାର କରିବାକୁ କେବେ ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ।